ତାଣ୍ଡବ ରଚିଲା କାଳବୈଶାଖୀ। ବହୁ ବର୍ଷ ପୁରୁଣା ଆମ୍ବଗଛ ପଡ଼ି ଲକ୍ଷାଧିକ ଟଙ୍କାର ଦୋକାନ ନଷ୍ଟ। ବ୍ୟବସାୟୀଙ୍କର ବ୍ୟବସାୟ ବୁଡ଼ିଲା। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ଅନୁଭୂତ ହେଉଥିବା ବେଳେ ଗତକାଲିଠାରୁ ଲଘୁଚାପ ବର୍ଷା ପବନ ଯୋଗୁଁ ଆରାମଦାୟକ ପାଗ ରହିଛି। କିନ୍ତୁ ଏହାରି ଭିତରେ କ୍ଷତି ହୋଇଛି ଅନେକ ଧନ ସମ୍ପଦ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନ ଢେଙ୍କିକୋଟ ବଜାରସ୍ଥିତ ପାଣିଟାଙ୍କି ନିକଟରେ ଥିବା 100 ବର୍ଷର ପୁରୁଣା ଆମ୍ବଗଛଟି ଗତକାଲି ରାତ୍ରିରେ ଝଡ଼ ତୋଫାନ ବର୍ଷା କାରଣରୁ ଟଳି ପଡ଼ିଥିବା ଜଣାପଡ଼ିଛି। ଫଳରେ ନିକଟରେ ଥିବା ଅନେକ ଦୋକାନ ଉପରେ ପଡ଼ିଯିବା ଯୋଗୁଁ ସେମାନଙ୍କର ବ୍ୟବସାୟ ବର୍ତ୍ତମାନ ଚିନ୍ତାଜନକ। ଉକ୍ତ ଦୋକାନୀମାନେ ହେଲେ ଢେଙ୍କିକୋଟ ଅନ୍ତର୍ଗତ ଟିକିରା ଗ୍ରାମର କେଦାର ନାୟକ, ଢେଙ୍କିକୋଟର ଅରୁଣ ମଣ୍ଡଳ ଓ ରଞ୍ଜିତ ମଣ୍ଡଳ। ତେବେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଗଛଟିକୁ କାଟି ସ୍ଥାନାନ୍ତର କରୁଥିବା ଦେଖିବା ପାଇଁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।